ପ୍ରଶ୍ନ ଅଛି ଗୋଟିଏ କାର୍ ଘଣ୍ଟାକୁ ଅଡ଼ଚାଳିଶ କିଲୋମିଟର ବେଗରେ ଗତି କଲେ ତିନି ଘଣ୍ଟା ପନ୍ଦର ମିନିଟ୍ରେ କେତେ ବାଟ ଯିବ ତେବେ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା ଆମର ଏ ପ୍ରଶ୍ନରେ କ'ଣ ଦିଆଯାଇଛି ବେଗ ଦିଆଯାଇଛି ଘଣ୍ଟା ପ୍ରତି ବେଗ କେତେ ଅଡ଼ଚାଳିଶ କିଲୋମିଟର ଏବଂ ସମୟ ଦିଆଯାଇଛି କେତେ ତିନି ଘଣ୍ଟା ପନ୍ଦର ମିନିଟ୍ ତିନି ଘଣ୍ଟା ପନ୍ଦର ମିନିଟ୍ ସେଇଟାକୁ ଆମେ କେତେ ଲେଖିବା ତିନି ପୁନଃ ପନ୍ଦର ବିଭକ୍ତକ ଷାଠିଏ ବା ପନ୍ଦରରେ କାଟିଲେ ପନ୍ଦର କେ ପନ୍ଦର ପନ୍ଦର ଚାଠିଏ ଚାରି ତିରି ବାର ଏକ ତେର ବିଭକ୍ତକ ଚାରି ତେବେ ଆମର ବାହାର କରିବା ଦୂରତା ବା ଡିଷ୍ଟାନ୍ସ ଦୂରତା ବାହାର କରିବା ପାଇଁ କ'ଣ କରିବା ବେଗ ଗୁଣନ ସମୟ ବେଗ ଗୁଣନ ସମୟ ତେବେ କ'ଣ କରିବା ଏଠି ଅଡ଼ଚାଳିଶ ସହିତ ଗୁଣିବା ତେର ବିଭକ୍ତକ ଚାରି ଚାରିରେ କାଟିଦେଲେ କେତେ ହେବ ବାର ବାରରେ ତେର ଗୁଣିଦେଲେ କେତେ ହେବ ବାର ତିରିଶ ଛତିଶରୁ ଛଅ रखि नलानि बारक बार, बार तिन पंदर, शे छपन किलोमिटर यहेला त उत्तर